ଧରିନି এটা ମଣିଷ ପ୍ରଧାନ ତର କ'ଣ ଜଣା ପଡ଼ୁଛି ନା ପଡ଼ୁନି? ଏଇ ଜିନିଷଟା ମଣିଷ ଯେ ମରିଥିବ ଘଇତା ଛାଡ଼ିକି ତାହାରି ମଥାର ସିନ୍ଦୁର। ଏଇଟା ତ ପେପରଟା। ଆଗକାଳରେ ଲୋକମାନେ ସବୁ ବିଶ୍ୱାସ କରୁଥିଲେ। ମାମୁଁ କ'ଣ ଚାଲିଛି ଏସବୁ? ଭୂତ ପ୍ରେତ ଗଇ ଗନ୍ଧର୍ପ ମଡ଼ି ମଶାଣିକି ଜବତ କରାଯାଉଛି। ଆଚ୍ଛା ଆଚ୍ଛା, ଦେଖିପାରିବେ କିଭଳି ଡେମୁରିଆ ପ୍ରସ୍ତୁତ କରାହେଉଛି। ଆଜିର ଲୋକମାନେ ଏସବୁ ବିଶ୍ୱାସ କରନ୍ତିନି, କିନ୍ତୁ ଆଗକାଳରୁ ବହୁତ ଲୋକ ଏହା ବିଶ୍ୱାସ କରୁଥିଲେ। ମାମୁଁ ଦେଖିକି ହାତ କଟି ହେଉଛି। ଏଇଟା ମାମୁଁ ଏଇଟା କି ଡାଳ? ଏଇଟା ଏଟା ଏଇଟା ଏଇଟା ଯେ କାଟୁଛ ଏଇଟା ଏଇଟା ଏଟା ଧଳା ଅପରାଜିତା। ଆଚ୍ଛା ଆଚ୍ଛା, ଦେଖିପାରିବେ ଏପଟେ ରହିଲା ଡେମୁରିଆ। ଏସବୁ ଭାଗ ଭାଗ କରି ରଖୁଛନ୍ତି। ଏଥିରେ ପୁରେଇବେ ବୋଧେ। ଗୋଟେ ସଲା ଧଳା ଅପରାଜିତା ନା କ'ଣ ଫାଷ୍ଟ କାଟିଦେଲେ, ତାପରେ ଏବେ ଗୋଟେ ନୂଆ ଡାଳ କାଟିବ ନା ନା ଟିଟା। ଏଟା ଏଟା ଲଜ୍ଜାବତୀ। ଆଚ୍ଛା ଆଚ୍ଛା, ଲଜ୍ଜାବତୀ ମାନେ ଲାଜକୁଲି ଲତା ତ? ଏଇଟା କ'ଣ? ଏଇଟା ବାଉଁଶ ଚେର ଭଳିଆ ଲାଗୁଛି। ମାମୁଁ ଏଇଟା କି ଚେର? ଏଟା ହଁ ଏଟା ଭୂମି ଚେର। ହଁ ଯେ ଭୂମି ତ ଚେର ହୁଏ, ଭୂମି ଚେର ଗଛର ନାଁ କ'ଣ? କି ଚେର କୁହ? ଶିଖିବୁ ଯେତେବେଳେ ତତେ ଶିଖିଦେବେ ନା। ନା ଏଇଟା ସବୁ ମୋର ଶିଖିବାର ନାହିଁ। ଆଉ ଧାରା ଛୁରୀ ନାହିଁ ନା? ଆଉ ଧାରା ଛୁରୀ ନାହିଁ ନା? ଛୁରୀ ମୋ ତ ବିଷୟ ନାହିଁ। ଏଇଟା ଏଇଟା କି ଡାଲଚିନି? ଏ ଭିତରେ କି ଅଛି? ହେଁ ଭିତରେ କ'ଣ ଅଛି? ଭୂତ ବହିରେ ହଁ ଏଟା ହନୁମାନ ଜୀରା ନହେଲେ ଭୂତ ବହିରେ। ଆଚ୍ଛା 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 ଆଚ୍ଛା, ମୋତେ ଲାଗୁଛି ସବୁ ପାନ ବନା ଚାଲିଛି। ପାନରେ ଏମିତି ସବୁ ମସଲା ଦିଅନ୍ତି ନା। ଦେଖି ଏ ଟିକେ ହାତ ଦୋଳ ତ ଦେଖି ଦୋଳ ମୋବାଇଲ ରଖିକି ଦୋଳ କେତେ ଇଏ ଦେଖୁଛୁ। କଷର ଦୋଳ ଦୁକ୍ତାର ତାକୁ ଫୁଙ୍କିତେ ଯିବୁ ଟିକେ ନେଇଯିବୁ, ଦୋଳି ଦେଇ ତାକୁ ଶୁଙ୍ଘି ଦେବୁ। ଶୁଙ୍ଘ ଏତେ ଶୁଣ ନାଶ କର। ବାପାରେ ବହୁତ କଡ଼ା ବାସୁଛି। ଏସବୁ ତା ଭିତରେ ଇଏ କି ଗୋଟେ ବାହାରୁଛି, ଏସବୁ କଳା କଳା ଗୁଡ଼ା। ହଁ ଏଟା ମଞ୍ଜିଟା ଯାହା ଲଗେଇଦେଲେ ଗଛ। କେତେଟା ଜିନିଷ ମିଶିଲା? 3ଟା ଜିନିଷ ନା? ଦେଖିପାରିବେ ଦୁନିଆ ସବୁ ହାଡ଼ ରଖୁଛନ୍ତି। ଏଟା କି ହାଡ଼? କୁକୁଡ଼ା ନା ଛେଳି? କୁକୁଡ଼ା। ଘୋଡ଼ା। ଆଚ୍ଛା ଆଚ୍ଛା, ସବୁରୁ ଟିକେ ଟିକେ ଦେବ ନା। ଗୋଟେ ହାଡ଼ ଦେଲେ କିସ ହବ? ଏ ଦୃଷ୍ଟି ହବନି, ନଜର ହବନି, ବାଣ ଶିଙ୍ଗ ରହିବନି। ଦେଖ ହାଡ଼ କାଟତେ କାଟତେ ନା ତୁମ ହାଡ଼ କାଟିଯିବ। ଏ ସବୁ ନନଭେଜ୍ ଡେମୁରିଆ ନା? ମାନେ ସବୁ ନନଭେଜ୍ ଡେମୁରିଆ।
এটা কার পঞ্ଜরা এটা ডাইনোসর ଡାଇନେସନ୍ ନା କିଟା ଏଟା ମାମୁଁ ତୁ କାଳେ ତମ୍ପୁଡ଼ି ଯାଉଥିବୁ କେଠି ଅମି କହୁଥିବ ତମି କହୁଥିବ ସେଇପାଇଁ ସେଟା ଦେଲେ ସେଟା କି ହାଡ଼ଟା ନାଟା କୁହ ମାଛ ଏଟା କି ହାଡ଼ କୁହ ଟିକେ ଚେନ୍ ଦେଖେ ଝିଟିପିଟି ହେଇଥିବ ଚେନ୍ ଠେକୁଆ ଚିହ୍ନିବା ବାଲା ପରେ ଚେନ୍ ଦେଖେ ଏଟା ଠେକୁଆ ବୋଧେ ଆଉ ଏଟା କି ହାଡ଼ ଏଇଟା ଏଇଟା ହଁ ଗୋରୁ ଦାନ୍ତ ଗୋରୁ ଦାନ୍ତ ଏଇର କ'ଣ କି ମୁଁ ଦେଖିନି ଆଉ ଦାନ୍ତଟା ଦେଖ ଟିକେ ପକା ନା ମୁଁ ଧରିବିନି ଧରିବିନି ଏଇଟା ମଣିଷ ଦାନ୍ତର କ'ଣ ଜଣା ପଡ଼ୁଛି ନା ପଡ଼ୁନି ହଁ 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 କିଏ ମଣିଷର ଏଟା ତତେ ମୁଁ ଯେ ମଣିଷ ଦେଉଛି ଏସବୁ ଆକାର ପଇସା ନା यार छोड़ामे फोड़ामे कते कने पैसा के दरकार हुए गछ निमित्त तेने पैसा दरकार हबो मु किस करी मोर रखिताय ना एटा होची बे भल जिनिस अच्छा नाटा बाकू एटा होची बादुड़ी हाड़ बादुड़ी पाटी जा अच्छा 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 देखि सदा किस गछ चार एटा एटा किस गछ चार से तो अर्ख एटा किस चार एटा मौला ଯଦି ଜଣେ ମଣିଷ ଏମିତି ସବୁ ହାଡ଼ ସଂଗ୍ରହ କରିବ ଚେର ସଂଗ୍ରହ କରିବ ଦେଇଗୁଡ଼େ ଏମିତି ଡେମୁରିଆ କରତେ ଚାହିଁବ ହବ ନା ନାହିଁ ସେ ଡେମୁରିଆଟା କାମ କରିବ ଶିଖିପାରିଲେ ନା ଶିଖିପାରିଲା କଥା ନୁହେଁ ଏମିତି ସବୁ ଡାଳ ହାଡ଼ ସଂଗ୍ରହ କରିକି ଗୋଟେ ଡେମୁରିଆ ସେ ତିଆରି କରିବ ହବ ନା ନାହିଁ ନା କିଛି ଆହୁରି ମନ୍ତ୍ର ଜାପ୍ତେ ହବ ନା ମନ୍ତ୍ର ଏନୁ ନାହିଁ ଆଚ୍ଛା ଖାଲି ସେମିତି ଭରିଦେଲେ ହେଇଯିବ ତ ଆଚ୍ଛା ସେଟା ଜାଣିବା ଦରକାର ନା ହଁ ସେଟା ତ ଠିକ୍ ତୁମେ ଯେ ୱାର୍ଡ଼ରେ କହୁଛ କେହି ଜାଣିପାରିବେନି ସେ ଗଛ ଜାଣିପାରିବେନି କି ଏଠି ଗଛ ତ କହିଦେନି ନା ନା ଗଛ ତ କହିଦେଲ ସେଟା ଖୋଜତେ ଖୋଜତେ କେଠି ମାନେ ପାଇବେ ନ ପାଇବେ କହିତେ ନାହିଁ ନା ଗଛ ମିଳୁନୁ ଶ୍ମଶାନର ହେଇଥିବ ଯେ ଏଇଟା ବେଲ ଗଛ ଯେ ହେଇଥିବ ଶ୍ମଶାନର ୟାକୁ ଦରକାର ସେଇ ଶ୍ମଶାନ ଯେଠି ଥିବ ସେଇ ଶ୍ମଶାନର ଏଟା ବେଲ ଗଛଟା ବେଲ ଗଛଟାକୁ ନିମିତିକି ଆଣିବ ପୂଜା କରିକି ତା ଚେରଟାକୁ ଆଣିବ ଆଚ୍ଛା ଆଚ୍ଛା ହଁ ପୂଜା করতে হবো তাকে ইয়ে করতে হবো ଜାଣିଛି କାହିଁକି ନା ଆମେ ଏଗୁଡ଼ା ଆଉ କେହି ମାନୁନା ମାନିବନି ଯେତେବେଳେ ବିପଦରେ ପଡ଼ିଥିବେ ସବୁ ମାନିବେ ନା ଡାକ୍ତର ବି ମାନିବେ ଆଉ ଏଇ ସବୁ ତାନ୍ତ୍ରିକ ବି ମାନିବେ ନା ସେ କହିଥାନ୍ତି ତ ଡାକ୍ତର ତ ଯେତେବେଳେ ଫୁଙ୍କି ଫୁଙ୍କାକି ନ ପାରେ ସେତେବେଳେ ଡାକିବ ବ୍ୟାଙ୍କକୁ ଡାକ ମୁଁ ଯାଇ କାମ କରିବି ତେଣୁ ସିଏ ତା କାମ କରିବ ସରିଲା ସବୁ ସେ ହଁ ରହ ଅଛି ଆଉ ଗୋଟେ ଜିନିଷ ଦେଖିବ ଦେଖାଉନ ଏଇ ଜିନିଷଟା ମଣିଷ ଯେ ମରିଥିବ ଘଇତା ଛାଡ଼ିକି ତାହାରି ମଥାର ସିନ୍ଦୁର ହଁ କେଠି ପାଇଲ ଏଟା ମୋତେ ନ ମିଳିବ ତ କାହାକି ଏଟା କାର ମାଇଁରେ ନା ହଁ ତ ମାଇଁ କତୁରୁ ବି ରଖିଦେନି ହଁ ସମସ୍ତେ ନା ଯିଏ ମଲା ଚାଲିଗଲ ତାଙ୍କ ସେ ଇଏ ନହେଲେ ହବନି ତୁମେ ନିଜେ କିଣିଛ ସେ ସିନ୍ଦୁର ଗୁଡ଼ା କିଣି ଆଣିବି ଧାରିଥିଲି କିଣିକି ରଖିଦେଉଛ ମିଶି ମିଶାକିନା ମିଶିଦେନେ ହବ ଏଇଟା ঐରାଣୀ ସୁନ୍ଦର ଅଛି ସେନ ମିଶିଦେନେ ହବ ହଁ ଯେ ଆଉ ଯେଠି ପାଇଗନି ସେଠି ଆଣନି ଲୋକ ଦେଇଛନ୍ତି ଲୋକ ଶ୍ମଶାନକୁ ମୁଁ ଯାଉଛି ମୋତେ ଡାକି ଦେଉଛନ୍ତି ମୁଁ ଆଣିପାରିବିନି
ଓହୋ ହୋ ଟିକେ ଆଣିକି ମିଶେଇଦେଲ ନା ରହିଗଲା। ଏକା ତା ମୋ ଠାରୁ ଉଠି ଆଣିବି ସୁନ୍ଦର। ଆଉ ବାରିକ ଯେ ଘିନି ଦେବ ବାରିକକୁ ହାତ କରିଦେନି ହୁଁ ସେ ତାର ତାକୁ ଘିନି ସାରିଲା ମୋତେ ଦେଇଦେଲା। ଏସବୁ ବୁଝିପାରିଲ? ମାମୁଁ ଏ କାମ ସବୁ କେତେ ବର୍ଷ ହେଲାନି କଲନି? ହଁ ମାନେ ଏ କାମ ସବୁ କେତେ ବର୍ଷ ହେଲାନି କଲନି? କେତେ? 20 ବର୍ଷ? ଆଚ୍ଛା ଆଚ୍ଛା। 20-30 ବର୍ଷ ହେଇଯିବ। ବାହା ସେଇ ହେଇସାରିଲା ପରେ ନା? ମୁଁ ବାପଥିଲା ଶିଖିଥିଲ କାହା ପାଖରୁ? ଶ୍ୱଶୁର? ଶ୍ୱଶୁର ପାଖରୁ ଶିଖିଥିଲି ମୋର ଗୁରୁଦେବ 2-3ଟା। ଆଚ୍ଛା ଆଚ୍ଛା। କେବେ ଜାଣିଲ ଯେ ମୁଁ ଶିଖିଗଲି ବୋଲି? ଖାଲି ମନ୍ତ୍ରଟା ମୁଖସ୍ଥ ହେଇସାରିଲା ପରେ ନା କାମ ସକ୍ସେସଫୁଲ୍ ହେଇସାରିଲା ପରେ? ସିଏ ଯେତେବେଳେ ମୋତେ ଶିଖି ସାରିକି ସିଦ୍ଧି କହିଦେଲା ହଁ ମନସା କୋତ୍ର ପୂଜା ଦେଇ ମହାଦେବ କୋତ୍ର ପୂଜା ଦେଇକି ମୋତେ ସିଦ୍ଧି କହିଦେଲା ମୁଁ ଶିଖିଗଲି। ଆଉ ମୁଁ ସେତେବେଳେ ସବୁବେଳେ ତ ଗୁଣଗୁଣ ଡାକିନି ଯେ ମୁଁ କାମଟା ତାକି ମୁଁ ଶିଖିବି। ହଁ ସେଟା ଅନ୍ୟମାନେ ମୁଁ କେତେ ଶିଖିବି ଏସବୁ ବୁଝିଲ? ହଁ 4ଟା ତୁଳସୀ ପତ୍ର ଆଣିଦେ ତ ମୋତେ। ଏ ଭଲ ତୁଳସୀ ପତ୍ର। ଗୋଟେ ଗୋଟେ ଦିଅ ସବୁରେ। କାଲି ଓ 3ଟା ଆଣନ୍ତୁ ମୁଁ ଏଇଟା ଗୋଟେ ଭରି ଦିଅ। ପିତ୍ତଳ ଡେଙ୍ଗୁରିଆ ଦେଲେ କ'ଣ ହବ? ପିତଳଟା ଦେଲେ ଭଲ। ଭଲ ମାନେ ଆରଗାରେ ଏଟା ପିତଳ ନୁହେଁ, ଆଉ ଏଟା ହେଉଛି ତମ୍ବା। ଓହୋ ସରି। ତମାର ବହୁତ ଗୁଣ। ତମାକୁ ହାଡ଼ି ପଟାଣ ତମା ଯାହା ପାଶେ ଥାଇ ମହାଜନ ସେ ଉଠେ। ଆଚ୍ଛା ଦେଖିପାରିବେ ଡେମୁରିଆ ପ୍ରସ୍ତୁତ ହେଇଗଲା। ସବୁକିଛି ଜିନିଷ ସଂଗ୍ରହ କରି ୟା ଭିତରେ ଲଗେଇଦେଲେ ସେ ଜିନିଷ ପୋଡ଼ି ନ ଯିବା ପାଇଁ ଗୋଟେ ପେପର ମଧ୍ୟ ଦେଇ ଦେଇଛନ୍ତି। ଏଇଟା ତ ପେପରଟା। ଆଗକାଳର ଲୋକମାନେ ସବୁ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଲୋକମାନେ କିଛି କିଛି ଲୋକ ବିଶ୍ୱାସ କରୁଛନ୍ତି ଆଉ କିଛି କିଛି ଲୋକ ବିଶ୍ୱାସ କରୁନାହାନ୍ତି। କହିବାକୁ ଗଲେ କିଛି କିଛି ଲୋକମାନଙ୍କର ଡେମୁରିଆ ସବୁ ବିଶ୍ୱାସର ଗୋଟେ ମାଧ୍ୟମ ନା କ'ଣ ମାମୁଁ? ମାନେ ସବୁ ଏଇନା ଲୋକ ସବୁ ବିଶ୍ୱାସ କରୁଛନ୍ତି ଡେମୁରିଆ ଫେମୁରିଆ? ହଁ ଯିଏ ବିଶ୍ୱାସ କରୁଛି ପଦ ଅଛି ବା ଗଦ ଅଛି। ଆଉ ତ ବିଶ୍ୱାସ ନ କରିବୁ ତ ପଦକୁ କିଏ ଚାହୁଁଛି? ବିଶ୍ୱାସ କରିବା ଦରକାର ନା। ମରଣ ଯେତେବେଳେ ଥିବ ନା ସେତେବେଳେ ଡେମୁରିଆ ବି କିଛି କାମ କରିବନି ନା। ଇଏ ହେଲା ହନୁମାନ ପାଦୁକା ନା। ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ଧନ୍ୟବାଦ।